ଦେଖନ୍ତୁ ଯେ ପରେଇ ବ୍ଲକ ମକୁନ୍ଦପୁର ପଞ୍ଚାୟତ ଜଗୁଳେଇ ଗାଡିଆରେ ଯେ ପ୍ରକୃତ ହିତାଧିକାରୀ ଅଛନ୍ତି, ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ ନାହିଁ। ଯିଏ କି କୋରେଇ ବ୍ଲକର ଯୁବକ ବିଜେଡି ସଭାପତି ପ୍ରସନ୍ନ ମହାପାତ୍ର, ତାଙ୍କ ପତ୍ନୀ ଅମ୍ରିତା ମହାପାତ୍ର ଏବଂ ସେ ସର୍ଭିସ କରିଛନ୍ତି, ଅଙ୍ଗନବାଡି ହୋଲ୍ଡର ଅଛନ୍ତି ଏବଂ ପ୍ରଶାନ୍ତ ମହାପାତ୍ରଙ୍କର ଦୁଇ ମହଲା କୋଠା ଅଛି, ଗାଡି ଅଛି, ତାଙ୍କ ନାମରେ ମଧ୍ୟ ଆବାସ ଯୋଜନା ସାମିଲ କରାଯାଉ ଦିଆଯାଇଛି। ଏବଂ ସେ ସିଧାସଳଖ ସେଇ ଆବାସ ଯୋଜନା ପାଇଥିବା ପ୍ରଶାନ୍ତ ମହାପାତ୍ରଙ୍କ ପତ୍ନୀ ଅମ୍ରିତା ସିଧାସଳଖ ସେ ଗ୍ରାମବାସୀ ଅଛନ୍ତି, ଯିଏକି ସେଇ ଅଭିଯୋଗ କରିଥିଲେ ଆବାସ ଯୋଜନାକୁ ନେଇ ଗଣମାଧ୍ୟମରେ। ଗତକାଲି ରାତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି, ଏ ନେଇ କୋରେଇ ଥାନାରେ ଅଭିଯୋଗ ହୋଇଛି, ଯେ କି ମନୋଜ କୁମାର ନାୟକ ସିଧାସଳଖ ତାଙ୍କ ସହିତ କଥା ହେବା, କଣ କହୁଛନ୍ତି ଯୋଉ ଆକ୍ରମଣ ହୋଇଥିଲା ଘଟଣାର ବିଷୟରେ? ଆଜ୍ଞା ନମସ୍କାର, ମୋ ନାଁ ମନୋରଞ୍ଜନ ନାୟକ, ଆମ ଜାଗୁଳେଇର ବାସିନ୍ଦା। ଗତ 3 ତାରିଖ ଦିନ ସମ୍ବାଦ ପେପରରେ ନ୍ୟୁଜ୍ ଆସିଥିଲା ପ୍ରଶାନ୍ତ ଯୁବ ସଭାପତି ବିଜେଡିର ପ୍ରଶାନ୍ତ ମହାପାତ୍ରଙ୍କ ପତ୍ନୀଙ୍କ ନାମରେ ଆଉ ଏକ ଘର ଆସିଛି ଏବଂ 2 ତାଲା କୋଠା ଗାଡି ଏବଂ ଏଠି ଭେଣ୍ଡିଆ ପାଉଛନ୍ତି, 2 ତାଲା କୋଠାବାଲା ପାଉଛନ୍ତି, କିନ୍ତୁ ବୃଦ୍ଧ ପାଉନାହାନ୍ତି କିନ୍ତୁ ଏବଂ ବାର୍ଦ୍ଧକ୍ୟ ଲୋକ ହେଉଛନ୍ତି ପାଉନାହାନ୍ତି, ଏଟା କୋଉ କାନୁନ? ଏବଂ ଇନକ୍ୱାରୀ ମାଧ୍ୟମରେ ଆମକୁ ପଚାରିଥିଲେ, ଆମେ ସତ୍ୟତା କହିଥିଲୁ, ଆଜ୍ଞା ସତ କଥା ଯୋଉଟା ସମସ୍ତେ ଦେଖୁଛନ୍ତି, ପଞ୍ଚାୟତ ଦେଖୁଛି, ବ୍ଲକ ଦେଖୁଛି, 2 ତାଲା କୋଠା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଅଛି ଏବଂ ଟିଚର ଅଛନ୍ତି, ଆଉ କଣ ଦରକାର? ଏହା କହିଲା ପରେ ସେମାନେ କାଲି 8:15ରେ 10 ଜଣ ଲୋକ ଗାଡି ନମ୍ବର ଅଛି, ସେ ଗାଡିରେ 6 ଜଣ ମତେ ଫୋନ କଲେ, ତୁ କୋଉଠୁ ଅଛୁ, କୋଉଠୁ ଅଛୁ ତୁ? ମୁଁ କହିଲି ମୁଁ ଅଛି ମାର୍କେଟ, କିନ୍ତୁ ମୁଁ ଘରେ ଥିଲି, ମୁଁ ତ ମିଛ କହିଲି, ମୁଁ ମାର୍କେଟରେ ଅଛି। 6 ଜଣ ଆଇଲେ କାଉଣ୍ଟର ପାଖକୁ ଏବଂ ସିସିଟିଭି ଫୁଟେଜ୍ ଅଛି, ସିସିଟିଭି ଫୁଟେଜ୍ ମଦ ପିଇଲେ ଏବଂ ମତେ ଫେର ଫୋନ କରିଛନ୍ତି, କୋଉଠି ହାଣିକି ଟିକ ଟିକ କରିଦେବ। ମୁଁ ଆରେ ହାଣି କହିକି କଣ ଭୁଲ କରିଛି କଣ ମୁଁ? ନା ତତେ ହାଣିକି ଆମେ ଟିକ ଟିକ କହିବୁ, ତୁ କୋଉଠୁ ଅଛୁ? ଆମେ ସବୁ ମଦ ପିଉଛୁ, ଆମ ଦେଶୀ ଆମ ଗାଁ ଛକରେ ଦେଶୀ ମଦ କାଉଣ୍ଟର ଦୋକାନ ଅଛି, ଆମେ ସେଇଠି ମଦ ପିଇକି ସବୁ 6 ଜଣ ଅଛନ୍ତି ଏବଂ 6 ଜଣଙ୍କ ନାମ କହିଲା, କାହା ନାଁ କହିଲା? ପ୍ରଶାନ୍ତ ମହାପାତ୍ର, ସୁନାକାଠି ମଗରା, ରବୀନ୍ଦ୍ର ମହାପାତ୍ର, ଆନନ୍ଦ ଏବଂ ଚଗଲା କୁନୁରି, ଏମାନେ ପୁରା ସଙ୍ଗ ଭାବରେ ଖଣ୍ଡା ତରୁଆଲି ଏବଂ ପିସ୍ତଲ ଗୋଟେ ଆଣିଛନ୍ତି, ଫୋନ ରେକର୍ଡିଂ ଅଛି ମୋ ପାଖରେ, ଏବଂ ସେ ଯାହା ଯାହା ଗାଡି ପୋଲିସ ଟାର୍ଗେଟ ଦଉଛନ୍ତି, ପୋଲିସ କି ହାଣିକି ଚେକେଇ ଦେବ, କୋଉ ଶଳା ପୋଲିସ ଏଠିକି ଆସିବ? ତା ମାନେ କଣ ଏଠି ଗୁଣ୍ଡାରାଜ ଚାଲିଛି କି ଆମ ଓଡ଼ିଶାରେ? ମୋର କହିବାର୍ତ୍ତା ପର୍ଯ୍ୟନ୍ତ ଗୁଣ୍ଡାରାଜ ଚାଲିଛି କି? ଯଦି ଗୁଣ୍ଡାରାଜ ଚାଲି, ତାହେଲେ ଆମେ ସତ୍ୟ କଥା କହିବୁ, ତାହେଲେ ମର୍ଡର, ତାହେଲେ ଆମେ ଗୋଟେ କାମ କରନ୍ତୁ, ଏକାଥର ମର୍ଡର କରିଦିଅନ୍ତୁ, ଚଳେଇ ଦିଅନ୍ତୁ, ଏକାଥର କରି ଗୋଟେ ପକେଇ ଦିଅନ୍ତୁ, ମୋ ପାଖରେ ସବୁ ମରିଯାଉ ସରିଲା। ଏଇଟା କଣ ନିୟମ? ଜଣେ ସତ କଥା କହିଲା, ତା ମାନେ କଥା ଆକ୍ରମଣ? ମୋ କତିରେ ଆଜ୍ଞା ସେ ମତେ ଗାଡି ଗୁଲଜ କରିଛନ୍ତି, ଡାକିଛନ୍ତି ଏବଂ ଯାଇ ସୁଧାସୁଧି କରିଛନ୍ତି ଏବଂ ଗାଡି ନମ୍ବର ଯାଇ ମଦ ପିଇଛନ୍ତି, ଯୋଉମାନେ ଆସିଛନ୍ତି ସବୁ ସାର ଆମ ପାଖରେ ପ୍ରୁଫ ଅଛି। ଏବଂ ଏତେ ସରିଲା ପରେ ମୁଁ ଇମିଡିଏଟଲି ପୋଲିସ ଥାନାକୁ ଫୋନ କରିଥିଲି, ଫୋନ କଲା ପରେ ସଡନ ସେମାନେ ଆକ୍ସନ ନେଇ ଗାଡି ମଧ୍ୟ ପହଞ୍ଚେଇ ଦେଲେ। ସେ କହିଲେ ଗୋଟେ କାମ କରନ୍ତୁ, ଆପଣ ଘରୁ ବାହାରନ୍ତୁନି, ଆପଣ ଘରେ ରୁହନ୍ତୁ, ଆପଣ ଯଦି ସଙ୍ଗ ଆକ୍ରମଣ କରିଲେ ଆମେ ହାଣି ଦେଇପାରନ୍ତି, ଆପଣ ଘରୁ ବାହାରନ୍ତୁ, ଆମେ ପୋଲିସ ଭ୍ୟାନ୍ ପଠଉଛୁ। ଏବଂ ରାତି 11ଟା ବେଳେ ପୋଲିସ ଭ୍ୟାନ୍ ଯାଇଥିଲା, ସେଠି ଗଲା ପରେ ସେଠି ଆମେ କହିଲୁ, ମୁଁ ଆଜ୍ଞା ଏଇ ହେଲା ଘଟଣା। ସେ କହିଲେ ଆପଣ କାମ କରନ୍ତୁ, ଆମେ ସଡନ ପଳାନ୍ତୁ ଏଫଆଇଆର ଦେବାକୁ। ଏବଂ 11:35ରେ ମୁଁ ଆସିକି ଏଫଆଇଆର ଦେଲି, 11:35ରେ ଏଫଆଇଆର ଦେଲି, ଆଇଏସ୍ କହିଲେ ଠିକ ଅଛି, ଯିଏ ଯଦି ଦୋଷୀ ଆମେ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, ଏବଂ ଏପର୍ଯ୍ୟନ୍ତ କିଛି ହେଇନାହିଁ। ମୋର ଅନୁରୋଧ ମିଡିଆ ଭାଇମାନଙ୍କୁ ଏବଂ ଆମର ଓଡ଼ିଶାବାସୀକୁ, ଇଏ କି ରାଜ୍ୟ ଚାଲିଛି, ଇଏ କି ଶାସନ ଚାଲିଛି, କଣ ଏଠି ଭେଣ୍ଡିଆ ପାଇବେ ଏବଂ 2 ତାଲା କୁଠା ପାଇବେ ଏବଂ ବିଜେଡି ଯୁବ ସଭାପତି ପାଇବେ, ଆଉ ଯିଏ ମରିଯାଉଛି, ଯିଏ ହଜି ଯାଉଛି, ଯାହାର ଖାଇବାକୁ ନାହିଁ ସେ ପାଇବନି? ଏଇଟା କଣ କାନୁନ? ଏଇଟା କଣ କାନୁନ ଲେଖା ଅଛି କି?